ନଳକୂପ ଗୋଟିଏ ହେଲେ ଗରା ବାଲ୍ଟିର ଲମ୍ବା ଧାଡ଼ି। ମାଠିଆ ହାଣ୍ଡି ମୁଣ୍ଡାଇ ମହିଳାମାନେ ବାହାରିଛନ୍ତି ପାଣି ପାଇଁ। ପିମ୍ପୁଡ଼ି ଧାର ଭଳି ଲାଇନ ଲଗାଇ ଜଣକ ପରେ ଜଣେ ଚାଲିଛନ୍ତି ଧାଡ଼ି ବାନ୍ଧି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକାନିକା ବ୍ଲକ ଅବଦୁଲପୁର ଗାଁର, ଯେଉଁଠି ରାତି ଚାରିଟାରୁ ପାଣି ପାଇଁ ଚାଲେ ସଂଘର୍ଷ। କେତେବେଳେ ପାଣି ପାଇଁ ଠେଲାପେଲା ତ ଆଉ କେତେବେଳେ ପାଣି ପାଇଁ କଳି। ଗାଁରେ ଥିବା ସବୁ ନଳକୂପ ଅଚଳ ହୋଇପଡ଼ିଛି, ଫଳରେ ବିଦ୍ୟାଳୟରେ ଥିବା ନଳକୂପ ଆଗରେ ଜମୁଛି ଭିଡ଼। ବିଦ୍ୟାଳୟ ଖୋଲା ଥିଲେ ପାଣି ମିଳେ, ବନ୍ଦ ଥିଲେ ପୋଖରୀ ପାଣି ଆଣି ଫୁଟାଇ ପିଇଥାନ୍ତି। ପାଞ୍ଚ ବର୍ଷ ତଳେ ବସୁଧା ଯୋଜନାରେ 25 ଲକ୍ଷ ଟଙ୍କା ବ୍ୟୟରେ ପାନୀୟ ଜଳ ପ୍ରକଳ୍ପ ହୋଇଥିଲେ ବି ଏଯାଏଁ କାର୍ଯ୍ୟକାରୀ ହୋଇପାରିନି। ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଛୁ, ପାଣି ବାଲ୍ଟିଏ ପାଉନୁ, ଆଉ ପୋଖରୀ ପାଣି ନେଇକି ଫୁଟେଇକି ଖାଉଛନ୍ତି, ଆଉ ବୋରିଂ ଚାଲୁନାହିଁ, ଆଉ ଏଇ ସମସ୍ୟା ସବୁ, ଆଉ ଘର କାମ ପକେଇ ଦେଇକି ଟିବଲ କତିରେ ଆମେ ଠିଆ ହେଉଛୁ। ପାଣି ସମସ୍ୟା କ'ଣ, ମୁଁ ତ ଦେଖୁଛି ସବୁବେଳେ ପ୍ରତି ବର୍ଷ ଏଇରକମ ଅସୁବିଧା ହେଉଛି, ନା ବୋରିଂ ପାଣି ଚାଲୁଛି, ନା ଟିବଲ ସଫିସିଏଣ୍ଟ, ଆମେ 8-10 ସାଇ ହେଲୁନୁ, ଗୋଟିଏ ଟିବଲକୁ ଆମେ ସବୁବେଳେ ବାଡ଼ାବାଡ଼ି, ଏଇଟା କ'ଣ ଭଲ କଥା? ପ୍ରାୟତଃ 5-6 ଟିବଲ ଅଛି ଏଠି, 5-6 ପ୍ରାୟତଃ 200-250 ଘର ଅଛନ୍ତି, ଆଉ ଯଦିଓ 5-6 ଟିବଲ ଅଛି, ମାତ୍ର ଗୋଟିଏ ଟିବଲ ଚାଲୁଛି, ଯେଉଁଟାକି ପୁଣି ସ୍କୁଲ ଟିବଲ। ସ୍କୁଲ ଟିବଲରୁ ତ ସବୁବେଳେ ପାଣି ଦେବା ସମ୍ଭବ ନୁହେଁ, କାରଣ କ୍ଲାସ୍ ସ୍କୁଲରେ ଚାଲିବା ସମୟରେ ବି ଆସିବାଟା ସେଇଟା ସମ୍ପୃକ୍ତ ନୁହେଁ, ଠିକ୍ ନୁହେଁ। ତେଣୁକରି ସାର୍ମାନେ ବନ୍ଦ କରିବା ପାଇଁ ବାଧ୍ୟ ହେବେ, ସାର୍ଙ୍କ ସେଥିରେ କିଛି ବି ଦୋଷ ନାହିଁ, କିନ୍ତୁ ଏମିତି ଗୋଟେ ଟିବଲ ଉପରେ ହେଲେ ସବୁବେଳେ ଖରାବେଳେ ଦେଖନ୍ତୁ, ଆଜି ଏଇ 12ଟା ଗୋଟେ ସମୟରେ ଖରାବେଳେ ବି ଲାଇନ୍ ଲାଗି ଠିଆ ହେଉଛି, ନା ଅନ୍ୟବେଳେ କଥା ତ କ'ଣ କହିବୁ। ଏବେ ନଜର ପକାନ୍ତୁ କନ୍ଧମାଳରେ ଜଳ କଷ୍ଟର ଦୃଶ୍ୟ ଉପରେ। ଛୋଟିଆ ମାଟି ଗାତରୁ କ'ଣ ଟିକେ ବାହାରୁଛି ପାଣି, ଆଉ ସେହି ଗୋଳିଆ ପାଣିକୁ ଗିନାରେ ଭରି ନେଉଛନ୍ତି ମହିଳା। ହଳଦିଆ ରଙ୍ଗ ଦେଖାଯାଉଥିବା ଏହି ପାଣି ପିଇ ଶୋଷ ମେଣ୍ଟେ ଏମାନଙ୍କର। ଶୁଦ୍ଧ ପାନୀୟ ଜଳ ନାହିଁ, ସେଥିପାଇଁ ଚୁଆ ପାଣିକୁ ପାନୀୟ ଜଳ ଭାବେ ବାଛି ନେଇଛନ୍ତି ଏମାନେ। ଖଜୁରୀପଡ଼ା ବ୍ଲକ ମାସ୍କା ବାଗାଲି ଗାଁରେ ବସବାସ କରନ୍ତି 150-200 ଲୋକ। ରାତି ପାହିଲେ ପାଣି ପାଇଁ ବଢ଼େ ଏମାନଙ୍କ ଚିନ୍ତା। ଗାଁରେ ଗୋଟିଏ ଟ୍ୟୁବୱେଲ ରହିଛି, କିନ୍ତୁ 3-4 ବାଲ୍ଟି ପାଣି ବାହାରେ, ତାହା ବି ସ୍ୱଚ୍ଛ ନୁହେଁ। ପାଇପ୍ ପାଣି ଆସୁଛି ହେଲେ ମାତ୍ର ଅଧଘଣ୍ଟା, ଏପରିକି ଗୋଟିଏ ଷ୍ଟାଣ୍ଡ ପୋଷ୍ଟ ବି ଅଛି, କିନ୍ତୁ 2 ଜଣ ନେବା ପରେ ପାଣି ବନ୍ଦ ହୋଇଯାଉଛି, ଫଳରେ ବାଧ୍ୟ ହୋଇ 1.5 କିଲୋମିଟର ଦୂରରେ ଥିବା ସାଲୁଙ୍କି ନଦୀକୁ ପାଣି ପାଇ ଯାଆନ୍ତି ଗାଁର ମହିଳା। ସାହିରେ ପାଣିର ବ୍ୟବସ୍ଥା ନାହିଁ, ପାଣି ପରା ଅଭାବ ହୋଇଛି ଯେ ନଦୀକୁ ଆସୁଛୁ ଆଉ ନେଉଛୁ, ଆଉ କିଲୋମିଟର ପ୍ରାୟ ହେବ ପାଣି ତ ଦେଖୁଛନ୍ତି, ନଦୀରୁ ପାଣି ଆଣିକି ଆସୁଛୁ, ଆଉ ସେ ନଦୀରେ କୂଅ ଖୋଳିକି ଆସୁଛୁ, ଗାଈ ଗୋରୁ ଛେଳି ମେଣ୍ଢା ସେଠି ସମସ୍ତେ ଗାଧୋଉଛନ୍ତି, ଆମେ ବି ଗାଧୋଉଛୁ, ଆଉ ସେ ଅସନା ପାଣି ଯାକ ପଙ୍କ ପଡ଼ିକି ରହୁଛି, ତା'ପରେ ପିଲା ଛୁଆମାନଙ୍କୁ କେତେ କାଚ କୁଣ୍ଡିଆ ହେଉଛି, ଆଉ କୂଅ ସେଠି କୂଅ ଖୋଳିକି ପାଣି ଛାଣିକି ଆଣୁଛୁ। ଆଉ ପାଣିର ପାଇପ୍ରେ ବି ପାଣି ନାହିଁ, ଯେଉଁଟା ଗୋଟେ ପାଇପ୍ ଗୋଟେ ଟ୍ୟାପ୍ ଦିଆଯାଇଛି ବୋରିଂ ପାଣି, ସେଟା ଅଧଘଣ୍ଟାରୁ ଅଧିକ ଛଡ଼ା ଯାଉନାହିଁ, ସବୁ ସିଆଡ଼େ ମୋଟର ଲଗାଇକିରି ଟାଣିକିରି ନେଇଯାଉଛନ୍ତି, ଏତେ ଦୂର ଏଇଠାକୁ ପାଣି ପହଞ୍ଚିଲା ବେଳକୁ ବହୁତ କଷ୍ଟ। ପାଇପ୍ ଗୋଟେ ଅଛି ଯେ ସେ ପାଇପ୍ରେ ମଇଳା ପାଣି ବାହାରୁଛି, ଗୋରିଆ ପାଣି ବାହାରିବ ସେତିକିରେ ଶୁଖିଯିବ, ଆଉ ଆମେ ବଣ ଆଡ଼ୁ ଯାଇକରି ଆସିକରି ନଦୀରୁ ଧରିକରି ଆଇବୁ, ତାପରେ ରୋଷେଇ କରିବୁ ଖାଇବୁ, ପାଣି ସବୁ ସେଇଟା ଛେଦାଇ କରି ଆଣିବୁ, ଆରୁ ସିଝାଇବୁ, ତାପରେ ଚାଉଳ ପକାଇବୁ ଖାଇବୁ। ଶୁଦ୍ଧ ପାନୀୟ ଜଳ ଓ ଘରକୁ ଘର ପାଣି, ଏଭଳି ପ୍ରତିଶ୍ରୁତି ଦେଇ ରାଜ୍ୟ ସରକାର କରିଛନ୍ତି ଅନେକ ଯୋଜନା, ହେଲେ ଯୋଜନା କେତେ କାର୍ଯ୍ୟକାରୀ ହେଉଛି ତାର ବାସ୍ତବ ଚିତ୍ର ଆପଣମାନଙ୍କ ସାମ୍ନାରେ। ଖରାଦିନେ ଯେଉଁଠି ପାଣିର ଆବଶ୍ୟକତା ଅଧିକ ରହିଛି, ସେଠି ଜଳ ପାଇଁ କିଭଳି ଡହଳ ବିକଳ ହେଉଛନ୍ତି ଲୋକେ, ଏହାକୁ ନେଇ ମନରେ ଗୋଟିଏ ପ୍ରଶ୍ନ ଆସୁଛି, କେବେ ସରିବ ଜଳ କଷ୍ଟ? କନ୍ଧମାଳରୁ ବ୍ରଜମୋହନ ନାୟକଙ୍କ ସହ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକରୁ କମଳ ଲୋଚନଗିରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।